ନିର୍ମଳ ଆକାଶ ତଳେ ସୂଚ ଶୁଭ୍ର ମନ୍ଦିର, ପୁଣି ମନ୍ଦିର ଶିଖରେ ସୁନାର ଚୂଳ ଦୂର ଦୂରରୁ ବୟାନ କରିଦିଏ। ଇଏ ହେଉଛି ସୁନ୍ଦରଗଡ଼ର ମହାପ୍ରଭୁଙ୍କ ମନ୍ଦିର। 1916 ମସିହାର କଥା। ଇଏ ସ୍ଥାନ ଆଜିର ସୁନ୍ଦରଗଡ଼ ସହର ଠାରୁ 16 କିଲୋମିଟର ଦୂର ଜଗନ୍ନାଥ ପୋଷକା ଗାଁର ଏକ ମୁଣ୍ଡରୁ ଘଣ୍ଟ ଘଣ୍ଟା ଶଙ୍ଖର ଶବ୍ଦ ଶୁଭେ। ସ୍ଥାନୀୟ ଲୋକେ ଯାଇ ଦେଖନ୍ତି ତ ସେଠାରେ ବୃଦ୍ଧ ଦମ୍ପତି ଏକ ଚାଳିଆ ତିଆରି କରି ମହାପ୍ରଭୁଙ୍କ ଦାରୁ ମୂର୍ତ୍ତି ରଖି ପୂଜା କରୁଛନ୍ତି। କଥା ପହଞ୍ଚେ ସେ ସମୟର ଗାଙ୍ଗପୁର ରାଜା ରଘୁନାଥ ପ୍ରତାପ ଶେଖରଦେଉଙ୍କ ପାଖରେ। ଅନୁଚରଙ୍କୁ ପଠାଇ ରାଜା ଦମ୍ପତିଙ୍କୁ ଧରି ନିଅନ୍ତି। ବୃଦ୍ଧ ଦମ୍ପତି କୁହନ୍ତି, ଆମେ ସୋନପୁରରୁ ଆସି ଏଠାରେ ଅଛୁ, ଜଗନ୍ନାଥ ଦେବଙ୍କୁ ପୂଜା କରୁଛୁ। ରାଜା ଦମ୍ପତିଙ୍କ ପାଖରୁ ଅନୁପ୍ରାଣିତ ହୋଇ ମହାପ୍ରଭୁଙ୍କୁ ଆଣି ଗାଙ୍ଗପୁର, ଯାହାକି ଏବେକାର ସୁନ୍ଦରଗଡ଼, ସେହିଠାରେ ରଖି ପୂଜା କରନ୍ତି ଏବଂ ମହାପ୍ରଭୁଙ୍କ ପାଇଁ ଏକ ଭବ୍ୟ ମନ୍ଦିର ନିର୍ମାଣ କରନ୍ତି, ଯାହା ଆଜି ଏ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହିତ ଅଞ୍ଚଳବାସୀଙ୍କୁ ଗର୍ବିତ କରାଉଛି। କିମ୍ବଦନ୍ତୀ କୁହେ, ଏହି ଭବ୍ୟ ମନ୍ଦିର ତିଆରି କରିବାକୁ ତତ୍କାଳ ରାଜାଙ୍କୁ 16 ବର୍ଷ ଲାଗିଥିଲା। ଏହି ପବିତ୍ର କ୍ଷେତ୍ରଟି ଭକ୍ତ ଆଉ ଭଗବାନଙ୍କର ମିଳନର ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିଦେଲେ ଭକ୍ତଟିଏ ବିମୋହିତ ହୁଏ। ଅଜାଣତରେ ହାତ ଉଠିଯାଏ ମଥା ଉପରେ ଟଙ୍ଗା ଯାଇଥିବା ଘଣ୍ଟିକୁ। ପୁଣି ଘଣ୍ଟି ଶବ୍ଦରେ ଏକ ଆଧ୍ୟାତ୍ମିକ ଭାବର ଶିହରଣ ଖେଳିଯାଏ ଦେହ ମନରେ। ଇଏ ହିଁ ଭକ୍ତର ଭକ୍ତିଭାବ, ଇଏ ହିଁ ଆମ ପ୍ରଭୁଙ୍କର ଅଲୌକିକତା, ଇଏ ହିଁ ଅଦୃଶ୍ୟ ଚମତ୍କାରିତା। ରଥଯାତ୍ରା ସମୟରେ ଏଠି ରଥ ପ୍ରସ୍ତୁତିରେ ମହାରଣା କୂଳ। 1920 ମସିହାରୁ ମହାରାଜା ଭବାନୀ ଶଙ୍କରଙ୍କ ଅମଳରୁ ସୁନ୍ଦରଗଡ଼ର ଏହି ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ମନ୍ଦିର ବେଢ଼ାରେ ଏକ ଭବ୍ୟ ଲକ୍ଷ୍ମୀ ମନ୍ଦିର। ମା ଲକ୍ଷ୍ମୀଙ୍କର ଏହି ମନ୍ଦିର 2022 ମସିହାରେ ପ୍ରତିଷ୍ଠା ହୋଇଛି। ଭକ୍ତ କହେ, ଏଠି ଯାହା ବି ହେଉଛି ସବୁର କର୍ତ୍ତା ହେଉଛନ୍ତି ସ୍ୱୟଂ ମହାପ୍ରଭୁ। ତାଙ୍କ ବିନା ଅଗୋଚରରେ ଏଠି ପତ୍ରଟିଏ ବି ତଳେ ପଡ଼େନି। ସେ ଜଗତ କାରକ, ସେ ପୁଣି ଏ ଜାତିର ରକ୍ଷକ। 84 ଫୁଟ ମନ୍ଦିର ଭିତରେ ଭାଇ ଭଉଣୀଙ୍କୁ ସାଥିରେ ଧରି ମାନବୀୟ ଲୀଳା କରୁଛନ୍ତି, ତାଙ୍କ ଲୀଳାର ଶେଷ ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ ଡିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।